ହାଇଫାଇ ଷ୍ଟାଇଲ ହାଇଫାଇ ଠକେଇ ଏମ୍ବିଏ ଠକର କଳା କାରନାମା ଦଶ ଟଙ୍କାର ଟ୍ରାନ୍ଜାକ୍ସନ୍ ସ୍କ୍ରିନ୍ସଟ୍ ଦେଇ ଲୁଟୁଥିଲା ଲକ୍ଷାଧିକ ଟଙ୍କା ଠକ ଖୁପ୍ତା ଟାର୍ଗେଟରେ ରହୁଥିଲେ ବଡ଼ ବଡ଼ ସୁନା ଦୋକାନୀ ସ୍ପେଶାଲ ସ୍କ୍ୱାଡ୍ ପଞ୍ଜାରେ ପଡ଼ିଛି ଏମ୍ବିଏ ଠକ ରାଜୀବ ପ୍ରଭାସ ଗୁପ୍ତା ସୁନା ଦୋକାନ ଯାଉଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ବି କିଣୁଥିଲା ହେଲେ ପେମେଣ୍ଟ ସମୟରେ ସୁନା ଦୋକାନୀକୁ ଦେଉଥିଲା ଚକମା ଦଶ ଟଙ୍କାର ଟ୍ରାନ୍ଜାକ୍ସନ୍ ସ୍କ୍ରିନ୍ସଟ୍ ଦେଇ ଚାଲାକିର ସହ ସୋରୁମ୍ରୁ ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଆଉ ଏଇ ସାତିର ଦିମାଗ ଠକ ରାଜୀବ ପ୍ରଭାସ ଗୁପ୍ତାଙ୍କୁ କଲିକତାରୁ ଗିରଫ କରିଛି କମିଶନରେଟ୍ ପୋଲିସ ଇନିସିଆଲି ସେ ଦଶ ଟଙ୍କା ଟ୍ରାନ୍ସଫର୍ କଲେ ଦଶ ଟଙ୍କା ସକ୍ସେସଫୁଲି ଜୁଏଲାରୀ ସପ୍କୁ ଟ୍ରାନ୍ସଫର୍ ହେଇଗଲା ଯେଉଁ ସେଲ୍ସମ୍ୟାନ୍ ଥିଲେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଗଲା ତାପରେ ସେ କହିଲେ ବାକି ଆମାଉଣ୍ଟ ମୁଁ ଟ୍ରାନ୍ସଫର୍ କରିଦେଉଛି ବାକି ଆମାଉଣ୍ଟ ଟ୍ରାନ୍ସଫର୍ କରିକି ସେ ନିଜ ମୋବାଇଲରେ ସ୍କ୍ରିନ୍ସଟ୍ ସେଭ୍ କରିକି ରଖିଥିଲେ ଯେଉଁଥିରେ ଅରିଜିନାଲ ପେମେଣ୍ଟ ସକ୍ସେସ୍ ହେଲା ପରେ ଯେମିତି ଦେଖାଯାଏ ଅବିକଳ ସେଭଳିଆ ଦେଖାଗଲା ପେମେଣ୍ଟ ଟ୍ରାନ୍ସଫର୍ ସକ୍ସେସଫୁଲି ସେ ସ୍କ୍ରିନ୍ସଟ୍ଟା ତାକୁ ଦେଖାଇଦେଲେ ଏବଂ କହିଲେ ଦେଖନ୍ତୁ ମୋ ଆକାଉଣ୍ଟରୁ ପଇସା ଆପଣଙ୍କ ପାଖକୁ ଚାଲିଗଲା ବେଶଭୂଷା ଥିଲା ସମ୍ଭ୍ରାନ୍ତ ଶ୍ରେଣୀର ହାଇ ଷ୍ଟାଇଲ ଥିଲା ଠକର ଲାଇଫ୍ ଷ୍ଟାଇଲ ଦାମୀ ଦାମୀ ଗାଡ଼ି ଭଡ଼ା କରି ବଡ଼ ବଡ଼ ସୁନା ଦୋକାନରେ ପହଞ୍ଚି ଯାଉଥିଲା ଏହି ଠକ ଠକର ଟାର୍ଗେଟରେ ଥିଲା ଦାମୀ ଦାମୀ ସୁନା ଦୋକାନ ଓ ଦୋକାନୀ ଠକ ରାଜୀବ ପ୍ରଭାସ ଗୁପ୍ତା ପାଖରୁ 2 ଲକ୍ଷ ଟଙ୍କାର ସୁନା ଗହଣା ମୋବାଇଲ ଓ ରୂପା ଟଙ୍କା ଜବତ ହୋଇଛି ଠକ ନାଁରେ ଓଡ଼ିଶାରେ 2 ମାମଲା ହୋଇଛି ଭୁବନେଶ୍ୱର ଓ ପୁରୀର ଏକ ସୁନା ଦୋକାନୀଙ୍କଠୁ ଲଗାଇଥିଲେ ଚୁନା ଆଉ ଏ ହେଉଛି ସେହି CCTV ଫୁଟେଜ ଯେଉଁଠି ସୁନା ଦେଖିବା ବାହାନରେ କିପରି ଠକେଇ କରୁଛି ଠକ ତାହାର ଏହି ଚିତ୍ର ରହିଛି ଗତ September 15 ସୁନା ଦୋକାନୀଙ୍କଠୁ ଠକିବା ପରେ ରାଜ୍ୟ ବାହାରକୁ ପଳାଇ ଲୁଟୁଥିଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଏବଂ ISC କମାଣ୍ଡର ତାଙ୍କୁ କୋଲକାତାରୁ ଧରିକି ଭୁବନେଶ୍ୱର ଆସିଲେ ତଦନ୍ତ ସମୟରେ ଜଣାପଡ଼ିଲା ସିଏ ଭୁବନେଶ୍ୱରରେ କ୍ରାଇମ୍ କଲା ପରେ ସେହିଦିନ ହିଁ ପୁରୀରେ ମଧ୍ୟ ଏକାଭଳିଆ କ୍ରାଇମ୍ କରିଛନ୍ତି ତାପରେ ସେ ଦିଲ୍ଲୀ ଟ୍ରାଭେଲ କରିଥିଲେ ଇମ୍ଫାଲ ଟ୍ରାଭେଲ କରିଥିଲେ ଇମ୍ଫାଲରୁ ସିଏ କୋଲକାତା ଆସିଥିଲେ ଦେଶର ବିଭିନ୍ନ ଜାଗାକୁ ସିଏ ବୁଲି ବୁଲି ଫ୍ଲାଇଟ୍ରେ ଯିବା ଆସିବା କରି ଷ୍ଟାର ହୋଟେଲରେ ରହି ଏବଂ ଯେତେବେଳେ ବି ସପ୍କୁ ଯାଉଥିଲେ ଭଲ ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ ଏବଂ ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକର ପରିଚୟ ଦେଇ ତା'ର ଆପିୟରେନ୍ସ କ୍ରିଏଟ୍ କରିକି ସେ ଦୋକାନୀମାନଙ୍କୁ ଅତି ସହଜରେ ଠକୁଥିଲେ ସେପଟେ ଠକ ନାଁରେ କେଉଁ କେଉଁ ଥାନାରେ କେତେ ଅଭିଯୋଗ ଜାଣିବା ପାଇଁ CCTNS ସହାୟତା ନେବ କମିଶନରେଟ୍ ପୋଲିସ ଦିଲ୍ଲୀ କୋଲକାତା ବିହାର ପୁରୀ ଏବଂ ବିଭିନ୍ନ ଥାନାକୁ ଠକର ଫଟୋ ଏବଂ ତଥ୍ୟ ଜାରି କରିଛି ପୋଲିସ ତେବେ ସେହିସବୁ ଥାନାଗୁଡ଼ିକରେ ଠକ ଅନ୍ୟ କେହି ସୁନା ଦୋକାନୀକୁ ଠକିଛି କି ନାହିଁ ସେସବୁର ତଥ୍ୟ ଦେବାକୁ ଅନୁରୋଧ କରିଛନ୍ତି DCP ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍